ନମସ୍କାର। ସରକାରଙ୍କୁ ମୋର ବିନମ୍ର ଅନୁରୋଧ ଏ ଯେ ମିଶନ ଶକ୍ତି ସି ମାଆମାନଙ୍କୁ କେବେ ବି ସେଠୁ ବାଦ ପକାନ୍ତୁନି। ମୁଁ ମାନେ ମିଶନ ଶକ୍ତିର ବି କେହି ନୁହେଁ, ତାପରେ ବି ତାଙ୍କର ଏଇ ଯେ ଆନ୍ଦୋଳନ, ଖରା ବର୍ଷା କ'ଣ ଏମିତି କାକର ଏସବୁକୁ ଭିଡ଼ିଓ ଯେ ଆସିଥିଲା ଦେଖିଛି, ମୁଁ ସେଇଟା ସହିପାରୁନି। ଏତେ କଷ୍ଟର ଯେହେତୁ ସେମାନେ ରାଲି କରୁଛନ୍ତି, ତାଙ୍କ ଦାବି ତାଙ୍କୁ ଫେରାଇ ଦିଅନ୍ତୁ। ସରକାରଙ୍କୁ ମୁଁ ଅନୁରୋଧ କରୁଛି, ପ୍ଲିଜ୍ ସେମିତି ହିଁ କରନ୍ତୁ। ଆଉ ସବୁ ଭଉଣୀମାନଙ୍କୁ ବି ମୋର ମାନେ ହୃଦୟରୁ ଆଶ୍ୱାସନା ଦେଉଛି ଯେ ସମସ୍ତେ ଧୀର ସୁସ୍ଥ ରୁହନ୍ତୁ। ସରକାର ନିଶ୍ଚିତ ଆମ ମାନଙ୍କର ଇଏ ବୁଝିବେ, କାହିଁକିନା ମୁଁ ତ କେହି ନୁହେଁ, କିନ୍ତୁ ଦେଖିକି ତୁମମାନଙ୍କ ଦୁଃଖ ମୁଁ ବୁଝିପାରୁଛି। ଯେ କି ନୂଆ ସରକାର ଆମ ପାଇଁ ନୂଆ, ଆମରି ସରକାର, ସିଏ ମାନେ ଆଗ ପଛ ହେଇ କେତେବେଳେ କିଏ ଜିନିଷଟା କାହାକୁ ଇଏ କରିବେ, ସେଇଟା ତରତର ହେଲେ ସେଇଟା କିଛି ହେଇପାରିବନି। ଅଧିକା କିଛି ଇଏ କରନ୍ତୁନି। ସେଠି ଯେ ରାଲି ହେଉଛୁ, ମାନେ ବର୍ତ୍ତମାନ ଚାଲିଛି, ମାନେ ହୃଦୟ ଥରା ଦୃଶ୍ୟ ମୁଁ ସେସବୁକୁ ଦେଖିଛି। ଆଉ ସେଠି ଖରା ବର୍ଷାରେ ଯେଉଁ ରହୁଛନ୍ତି, ନିହାତି ନିଯୁକ୍ତି ମାନେ ଆମର ପ୍ରଭାତୀ ପରିଡ଼ା ଦିଦି ଆଉ ମୋହନ ସାର୍ ନିଶ୍ଚୟ ହେଉଛୁ ଦୁଃଖ ଶୁଣିବେ। ନୂଆ ସରକାର ନା, ନୂଆ ସବୁ, ତାଙ୍କୁ ସେଇଟା ବୁଝିବା ପାଇଁ ସମୟ ଲାଗିବ। ଯେମିତି ଆମର ସୁଭଦ୍ରା ଯୋଜନା ଏପର୍ଯ୍ୟନ୍ତ ଚତୁର୍ଥ କିସ୍ତି ସରିଲାଣି ତ ମୁଁ ବି ପାଇନି। ସେମିତି ହେଲେ ମୁଁ ବି ତ ରାଗନ୍ତି, ରାଗୁନି, କାହିଁକିନା ମୋର ଯେଉଁ ଆକାଉଣ୍ଟରେ ବି କିଛି ପ୍ରୋବ୍ଲେମ୍ ଥିବ କି କ'ଣ ବି ହେଇଥିବ। ମୋର ଅଜିବି ବ୍ୟାଙ୍କ ଗୋଟେ ତ ଷ୍ଟେଟ୍ ବ୍ୟାଙ୍କ ବି ଗୋଟେ ହେଉଛି। ଏପର୍ଯ୍ୟନ୍ତ ବି ମୁଁ ଦୁଇଟା ଯାକ, ଚାରିଥର ପଇସା ଆସିଲାଣି, ମୁଁ ଦୁଇଟା ଯାକକୁ ଯାଇକି ଆକୁ ତାକୁ, ଆକୁ ତାକୁ ଚେକ୍ କରୁଛି, କେଉଁଟାରେ ବି ପଇସା ଆସିନି। ତାପରେ ବି ମୁଁ ରହିଛି, ମାନେ ସେକେଣ୍ଡ କିସ୍ତି ବେଳେ ଯଦି ଆସିବ ତ ସେମିତି ଭାବିକି ରହିଛି। ତାପରେ ବି ପୋଷ୍ଟାଲରେ ବି ଯାଇ ଗୋଟେ ଆକାଉଣ୍ଟ ଖୋଲି ଦେଇଛି, ମୋର ଏ ଆକାଉଣ୍ଟରୁ ଯଦି କିଛି ପ୍ରୋବ୍ଲେମ୍ ଥିବ ସେଟାକୁ ହେଲେ ଆସିବ। ସେମିତି ମୁଁ ବି ତ ସୁଭଦ୍ରା ପଇସା ନ ପାଇକି ବି ଚୁପଚାପ ଘରେ ବସିଛି ନା। ସେରକ ଆପଣମାନେ ବି ସ୍ଥିର ରୁହନ୍ତୁ, କାହିଁକିନା ସରକାର ଚାହିଁବେ ଯଦି ବି ହେବ, ଯଦି ନ ହେବ ମୋ ଭଳିଆ ଯେମିତି ପାଇନାହାନ୍ତି ରହିଛନ୍ତି ସେମିତି ରହିବେ, ଆଉ ଆଗରୁ ଯେମିତି ରହୁଥିଲେ ସେମିତି ରହିବେ, ଆଉ କ'ଣ। କିନ୍ତୁ ମୋତେ ଲାଗୁଛି କି ସରକାର ନିଶ୍ଚିତ ଏ କଥାକୁ ଶୁଣିବେ। ଆଉ ସରକାରଙ୍କୁ ମୋର ବି ଅନୁରୋଧ, ମୋର ବି ଚତୁର୍ଥ କିସ୍ତି ହେଇଗଲାଣି, କିନ୍ତୁ ମୁଁ ବି ସୁଭଦ୍ରା ପଇସା ପାଇନାହିଁ। ଏହାପରେ ନେକ୍ସଟରେ ମୋତେ 10,000 ଟଙ୍କା ପ୍ରଦାନ କରନ୍ତୁ, ନେକ୍ସଟ କିସ୍ତି ଯେଉଁ ମାର୍ଚ୍ଚ 8 ପରେ, ମୁଁ ଖୁସି ହେବି।